ସେଦିନ ମୋହନ ଆଉ ସୋହନ ନଦୀ କୂଳରେ ଖେଳୁଥିଲେ। ଆଉ ଖେଳୁ ଖେଳୁ ଗୋଟେ ରତ୍ନଭଣ୍ଡାରର ନକ୍ସା ପାଇଲେ। ଆଉ ଦୁହେଁ ଚିନ୍ତା କରନ୍ତି ଯେ ଏହା ହେଉଛି ଏକ ରତ୍ନଭଣ୍ଡାରର ନକ୍ସା। ଆଉ ସେମାନେ ରତ୍ନଭଣ୍ଡାର ପାଖକୁ ଯିବା ପାଇଁ ସ୍ଥିର ମଧ୍ୟ କଲେ। ତାପରେ ମୋହନ ଆଉ ସୋହନ ଡେରି ନକରି ନିଜ ନିଜ ବ୍ୟାଗରେ କିଛି ଜରୁରୀ ଜିନିଷ ଧରି ନକ୍ସାରେ ଥିବା ରାସ୍ତା ଦେଇ ଚାଲିଲେ। ରାସ୍ତାରେ ସେମାନେ ଅନେକ ବିପଦର ସମ୍ମୁଖୀନ କରନ୍ତି, ଯେମିତିକି ଗୋଟେ ଭୟଙ୍କର ଜଙ୍ଗଲ, ଏକ ଗଭୀର ନଦୀ ଏବଂ ପାହାଡ଼। ପରିଶେଷରେ ସେମାନେ ସେହି ସ୍ଥାନରେ ପହଞ୍ଚିଲେ ଯେଉଁଠାରେ ମାନଚିତ୍ର ଶେଷ ହୁଏ। ସେଠାରେ ସେମାନେ ଏକ ବଡ଼ ବାକ୍ସକୁ ଭୂମିରେ ପୋତି ହୋଇଥିବାର ଦେଖିଲେ। ସେମାନେ ଦୁହେଁ ମିଶି ଏହାକୁ ଖୋଲନ୍ତି ଏବଂ ବାକ୍ସ ମଧ୍ୟ ବାହାର କରନ୍ତି। ତାପରେ ମୋହନ ଆଉ ସୋହନ ବାକ୍ସଟିକୁ ଖୋଲନ୍ତି ଏବଂ ଭିତରେ ଦେଖିଲେ ଅନେକ ସୁନାମୁଦ୍ରା ଏବଂ ଅଳଙ୍କାର ଅଛି। ଆଉ ସେହି ଅଳଙ୍କାର ଉପରେ ଗୋଟିଏ କାଗଜ ମଧ୍ୟ ପାଆନ୍ତି, ଯେଉଁଥିରେ ଲେଖାଥିଲା, ପ୍ରକୃତ ଧନ ହେଉଛି ତୁମର ବନ୍ଧୁତା, ଯାହା ତୁମେ ଏହି ଯାତ୍ରାରେ ପ୍ରମାଣ କରିଛ। ମୋହନ ଏବଂ ସୋହନ ହସନ୍ତି ଏବଂ ଗାଁର ଅଭାବୀ ଲୋକମାନଙ୍କ ମଧ୍ୟରେ ସୁନାମୁଦ୍ରା ଏବଂ ଅଳଙ୍କାର ବାଣ୍ଟି ଦିଅନ୍ତି। ସେମାନେ ବୁଝିପାରନ୍ତି ଯେ ପ୍ରକୃତ ସୁଖ ଅନ୍ୟମାନଙ୍କ ସହିତ ବାଣ୍ଟିବାରେ ଅଛି। ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟରେ ଲେଖି ଜଣାନ୍ତୁ। ଆଉ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ଏହିଭଳି ଗପ ଆହୁରି ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।